କାଟି ନେବେ, ଏମିତି ଆଙ୍ଗୁଳି ଯେମିତି ନାହିଁ ସେମିତି କାଟି ନେବେ। କାଟିକି ତାକୁ ଡାଇରେକ୍ଟ ପାଣିରେ ପକାଇଦେବେ, କାହିଁକି ନା ବାଇଗଣ ଯଦି ବାହାରେ ଅଧିକ ସମୟ ରହିବ ସେ କଳା ପଡ଼ିଯାଏ ଓ କେମିତି ଗୋଟେ ଖରାପ ଟେଷ୍ଟ ଆସେ। ସେଥିପାଇଁ ବୋଲି ଆପଣ କାଟିବେ, ସାଙ୍ଗେ ସାଙ୍ଗେ ନେଇ ପାଣିରେ ପକାଇଦେବେ। ମୁଁ 3ଟି ବାଇଗଣ ନେଇଛି। ଆପଣ ଚାହିଁବେ ଅଧିକ ଆମାଉଣ୍ଟରେ ଯଦି କରୁଛନ୍ତି ତାହେଲେ ଆପଣ ଅଧିକ ନେଇପାରିବେ। ଆପଣଙ୍କୁ ଛୁରୀରେ କାଟିଲେ ଟିକେ ଅସୁବିଧା ହେଇପାରେ, ଆପଣ ତେଣୁକରି ପନିକିରେ ହିଁ କାଟିବେ। ଦେଖିବେ ବାଇଗଣ ଭିତରେ ବହୁତ ପୋକଡ଼ା ଥାଏ, ସେଥିପାଇଁ ଭଲସେ ଏମିତି ଦେଖିନେବେ, କାହିଁକିନା ପୋକ ଥିଲେ ଭଲ ବାଇଗଣ ହେଇନଥିବ, ମାନେ ସେଥିରେ ପୋକ ରହିବେ। ଏ ବାଇଗଣ କିନ୍ତୁ ମୁଁ ଗୋଟେ ଗାଁରୁ ଆଣିଥିଲି। ବାଇଗଣ ପୁରା ଛେନା ଭଳି କଅଁଳ ତ ନରମ ହେଇକି ଅଛି। ତାକୁ ମୁଁ ଫଡ଼ା କରି କାଟି ନେଇଛି, ଆଉ ଗୋଟିଏ ବାଇଗଣ ଅଛି। ଆପଣ କେବେ ଏମିତି କରିଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବାକୁ ନିଶ୍ଚୟ ଜଣାଇବେ। ଏମିତି କରିକି ସବୁ ବାଇଗଣ କାଟି ନେବେ। ଆଉ ଆପଣ ଯେଉଁ ବାଇଗଣ ନେବେ ସେଇଟା ଛୋଟ ଆମାଉଣ୍ଟ ନାହିଁ, ବେଶୀ ବଡ଼ ନେଲେ ଭଲ ହୁଏ ନାହିଁ ବୋଧେ। ଛୋଟ ଛୋଟ ବାଇଗଣ ତାକୁ ଏମିତି ଫୁଲ ପରି କାଟିକି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ପଖାଳ ଭାତ ସହିତ କିମ୍ବା ଡାଲି ଭାତ ସହିତ କିମ୍ବା ରୁଟି ସହିତ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ସବୁ ବାଇଗଣ କାଟି ନେଇଛି। ଏବେ ଗୋଟିଏ ବାଇଗଣ ମାତ୍ର ଅଛି, ଏହାକୁ ବି ମୁଁ କାଟି ନେଉଛି। ପ୍ରଥମେ 2 ଫଡ଼ା କରିବେ, ତାପରେ ଯାଇ ତାକୁ ଫୁଲ ଫୁଲ ଛୋଟ ଛୋଟ ଆକାରରେ କାଟିବେ। ବେଶୀ ବଡ଼ ଆକାରରେ କାଟିଲେ କ'ଣ ହେବ ନା ସେ ଭଲସେ ସିଝି ପାରିବ ନାହିଁ। ଛୋଟ ଛୋଟ ଆକାରରେ କାଟିଲେ ସେ ବହୁତ ଭଲ ଭାବରେ ସିଝିଥାଏ। ତାର ଦାଣ୍ଠକୁ ମାତ୍ର ଜମାରୁ ବି କାଟିବେ ନାହିଁ। ଏମିତି କରିକି ସବୁ ବାଇଗଣକୁ କାଟି ନେବେ। ଦେଖନ୍ତୁ, ମୁଁ ସବୁ ବାଇଗଣ କାଟି ନେଇଛି। ଏବେ ଲାଷ୍ଟ ଗୋଟିଏ ବାଇଗଣଟି କାଟୁଛି। ଏମିତି ଆପଣ ପନିକିରେ କାଟିବେ, ଛୁରୀରେ କାଟିବେ ନାହିଁ। ଦେଖନ୍ତୁ କେମିତି ଫୁଲ ପରି ଦେଖାଯାଉଛି। କାଟି ସାରିଲା ପରେ କ'ଣ କରିବେ ନା ବାଇଗଣ ଯେଉଁ ପାଣିରେ ପକାଇଥିବେ ତାକୁ ଭଲସେ ଧୋଇ ନେବେ। ତା ଭିତରେ ବି କ'ଣ ଗନ୍ଧିଆ ଲାଗିଥାଇପାରେ, ତାକୁ ଭଲସେ ଧୋଇ ନେବେ। ଧୋଇ ସାରି କ'ଣ କରିବେ, ଛାଣିଦେବେ। ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକ ଭଲସେ ଧୋଇ ନେଇଛି। ଧୋଇ କ'ଣ କରିବେ ନା ଏମିତି ଛାଣିକି ଛାଣି ତା ପାଣି ପୁରା ନିଗଡ଼େଇ ଦେବେ। ତାପରେ ଗୋଟିଏ ଥାଳି ନେବେ। ଥାଳି ନେଇ ସାରିଲା ପରେ ସେଥିରେ ଗୋଟେ ଚାମଚରୁ ଟିକେ କମ୍ ଲୁଣ ଦେବେ। ତାପରେ ସେଥିରେ ସବୁ ପ୍ରକାର ମସଲା ଆପଣଙ୍କ ଯେଉଁ ପ୍ରକାର ଅଛି ଦେଖିବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଇତ୍ୟାଦି ଇତ୍ୟାଦି, ସବୁ ପ୍ରକାର ମସଲା, ଆପଣଙ୍କର ଯେତେ ପ୍ରକାର ମସଲା ଥାଉଛି ନା ନାହିଁ କାହିଁକି, ସବୁ ପ୍ରକାର ମସଲା ଦେଇ ସେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବେ। ପୁରା ଭଲ ରାଗ ଟିକେ କରିନେବେ, ଲୁଣିଆ ଟିକେ ରାଗ ଟିକେ ଅଧିକ କଲେ ବାଇଗଣ ଟିକେ ଭଲ ଟେଷ୍ଟ ଆସିଥାଏ। ସେଥିରେ ସବୁ ପ୍ରକାର ମସଲା ଗୋଳେଇ ଦେଖନ୍ତୁ ମୁଁ କେମିତି ସେ ବାଇଗଣ ଦେହରେ ଲଗେଇ ନେବି ସବୁ। ଆପଣ ଚାହିଁଲେ ବାଇଗଣକୁ ଗୋଲ ଗୋଲ କାଟିକି ମଧ୍ୟ ସବୁ ପ୍ରକାର ମସଲା ଗୋଳେଇ ସେଥିରେ ଟିକେ ତେଲ ଦେବେ। ସେଥିରେ ଟିକେ ତେଲ ଦେଲେ କ'ଣ ହେବ ନା ବାଇଗଣଟା ଯେହେତୁ ଧୋଇଥିବେ ଭଲସେ ମସଲା ଲାଗିବନି। ସେଥିରେ ଟିକେ ତେଲ ଦେଇଦେଲେ ସେ ମସଲାଟି ବହୁତ ଭଲ ଭାବରେ ବାଇଗଣ ଭିତରେ ଲାଗିଯାଇଥାଏ। ଆଉ ଭାଗିଲେ କ'ଣ କରାଯାଏ ନା ତାୱାରେ ତାକୁ ଭାଜିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଆଜି ଏଇ ବାଇଗଣ ଭଜାଟି ଦେଖନ୍ତୁ। ଯଦି ଆପଣ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଯେଉଁ ଚକା ଚକା କାଟି ଯେଉଁ ବାଇଗଣକୁ ସେମିତି ଭାଜିକି ମଧ୍ୟ ଆଉ ଏକ ରେସିପି ଆଣିବି। ଏମିତି କରିକି ମସଲାଟିକୁ ଟିକେ ମୋଟା ରଖିବେ, ବେଶୀ ପାଣିଆ କଲେ ଲାଗିବ ନାହିଁ। ସେ ବାଇଗଣ ଦେହରେ ସବୁକୁ ପୁରା ଚିରା ଯାଇଥିବା ସ୍ଥାନ ଓ ସବୁ ଇଏରେ ସବୁ ମସଲାକୁ ପୁରା ମୋଟା ମୋଟା କରି ଲଗେଇ ନେବେ। ଦେଖିବେ ଭାଙ୍ଗିଯିବ, ସେଥିପାଇଁ ବୋଲି ଭଲସେ ତାକୁ ଲଗେଇବେ। ବେଶୀ ମୂଳ ପର୍ଯ୍ୟନ୍ତ ଆପଣ ଯଦି କାଟି ଦେଇଥିବେ ଭାଙ୍ଗିଯିବ, ସେଥିପାଇଁ ବୋଲି ଭଲସେ ଲଗେଇ ନେବେ। ଏମିତି ଭାବରେ ସବୁ ବାଇଗଣର ସବୁ ପଟ ଏ ମସଲା ଗୁଡ଼ିକ ଲଗେଇ ନେବେ। ଦେଖିବେ ଯେମିତି ଭଲସେ ସବୁଆଡ଼େ ମସଲା ଲାଗିଲା ନା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମ ସବୁ ବାଇଗଣରେ ମୁଁ ମସଲା ଗୁଡ଼ିକ ଲଗେଇ ନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କ'ଣ କରିବେ ନା, ଗୋଟେ ତାୱାରେ କ'ଣ କରିବେ, କିଛି ତେଲ ଦେଇଦେବେ। ତାୱାଟି ଗରମ ହେଇସାରିଲା ପରେ ସେଥିରେ ସବୁ ସେ ମସଲା ଗୋଳେଇ ରଖିଥିବା ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରି ପକାଇବେ। ଯେତିକି ଧରୁଛି ତାୱାରେ ସେତିକି ପକାନ୍ତୁ, ଅଧିକ ଜମା ବି ପକାଇବେ ନାହିଁ। ଅଧିକ ପକାଇଦେଲେ କ'ଣ ହେଲେ ଆପଣଙ୍କୁ ଓଲଟାଇବାକୁ ଅସୁବିଧା ହୋଇପାରେ। ସେଥିପାଇଁ କମ୍ ମାତ୍ରାରେ ପକାଇ ତାକୁ ଘୋଡ଼େଇକିରି କଡ଼ା କଡ଼ା କରି ଭାଜି ନିଅନ୍ତୁ। ଏଇଟା ହେଉଛି ଗୋଟେ ପଖାଳର କମ୍ବିନେସନ୍। ଆପଣ ଚାହିଁଲେ ଆକୁ ପଖାଳରେ ଖାଇପାରିବେ, ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ଏମିତି ଘୋଡ଼େଇ ଦେଲା ପରେ କ'ଣ କରିବେ ନା, ଘୋଡ଼େଇକି ବାହାର କରିସାରିଲା ପରେ ତାକୁ ଓଲଟେଇବେ। ଦେଖିବେ ଯେମିତି ସେ କଡ଼ା କଡ଼ା ଭାଜିଥିବ। ଟିକେ ଭଜା ହେଇଥିବ ତାକୁ ଲେଉଟେଇବେ ନାହିଁ, ପୁରା କଡ଼ା କରିକି ଭାଜି ନେବେ। କଡ଼ା କରିକି ଭାଜିଲେ ନା ତା ମସଲା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏମିତି ଗୋଟେ ଥର ଲେଉଟେଇ ନେଲା ପରେ ପୁଣି ସେୟାକୁ ଆଉ ଥରେ କ'ଣ କରିବେ, ଘୋଡ଼େଇ ନେବେ। ପୁଣି ସେଥିରେ ଟିକେ ଟିକେ ତେଲ ଦେଇପାରନ୍ତି ଆପଣ, ମୁଁ ଦେଇଛି ଟିକେ ଟିକେ ତେଲ। ତାପରେ ସେଟାକୁ ଭଲ ଭାବରେ ସାଇଜରେ ରଖି ତାକୁ କ'ଣ କରିବେ, ଘୋଡ଼େଇ ନେବେ। ତାକୁ ଘୋଡ଼େଇକି ପୁଣି 5-6 ମିନିଟ୍ ପାଇଁ ଛାଡ଼ିଦେବେ। ପୁରା ଘୋଡ଼େଇ ହେଇକି ରହିସାରିଲା ପରେ କିଛି ସମୟ ସେ ପୁରା କଡ଼ା ହେଇକି ଭଜା ହେଇଯିବ। ଭଜା ହେଇସାରିଲା ପରେ ଆପଣ କାଢ଼ି ପଖାଳ ଭାତ ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ରହୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ତ ମୋମୋ କେତେ ସୁନ୍ଦର ଦେଖାଯାଉଛି? ଏଇଟା କେଉଁଥିରୁ ଯେ ବନୁଛି ବୋଲି ଆପଣମାନେ ଭାବୁଛନ୍ତି? ଏଇଟା ମଇଦାର ମୋମୋ ନୁହଁ କି ଆଉ କୌଣସି ମୋମୋ ନୁହଁ, ଏଇଟା ହେଉଛି ଅଟାର ମୋମୋ। ଅଟାର ମୋମୋ ବନାଇବା ପାଇଁ ପ୍ରଥମେ କ'ଣ କରିବେ ନା, ଗୋଟେ କପ୍ ଅଟା ନେଇଯିବେ। ସେଥିରେ କ'ଣ କରିବେ, ଟିକେ ହାଫ୍ ଚାମଚ ଲୁଣ ଦେବେ, ତାପରେ କିଛି ତେଲ ଦେବେ, ତାପରେ ତାକୁ ଅଳ୍ପ ଅଳ୍ପ ପାଣି ପକାଇ ଚକଟି ନେବେ। ଆପଣ ଚାହିଁଲେ ସେଥିରେ କ୍ଷୀର ଦେଇ ଚକଟି ପାରିବେ। ଯେହେତୁ ଆମକୁ ଟିକେ ସଫ୍ଟ ଅଟା ଦରକାର, ସେଥିପାଇଁ ମୁଁ ସେଥିରେ ଟିକେ ତେଲ ପକାଇ ପାଣି ପକାଇ ଚକଟି ନେଇଛି। ଆପଣ କ୍ଷୀର ପକାଇଲେ ଟିକେ ଭଲ ଆସିବ ଟେଷ୍ଟଟା। ଆମେମାନେ ଯେମିତି ରୁଟି କରିବା ପାଇଁ ଯେମିତି ଅଟା ଚକଟୁଛନ୍ତି, ସେମିତି ଅଟା ଚକଟିବେ, କିନ୍ତୁ ପଛରେ ଟିକେ ତେଲ ଲଗାଇ ନେବେ। କେତେ ଜଣ ପଛରେ ଟିକେ ଡୋରେ ତେଲ ଲଗାନ୍ତି ନାହିଁ, କେତେ ଜଣ ଲଗାନ୍ତି। ଏମିତି ତେଲ ଲଗାଇ ସେଥିରେ ଟିକେ ଭଲସେ ଚକଟି ନେବେ। ଚକଟି କ'ଣ କରିବେ ନା, ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବେ କିମ୍ବା ଜରିରେ ପୂରେଇକି ବାନ୍ଧିଦେବେ, ମାନେ ସେ ଅଧିକ ସଫ୍ଟ ହେଇ ରହିଥାଏ। ତାପରେ କ'ଣ କରିବେ ନା, ଆପଣଙ୍କ ପାଖରେ ଭେଜ୍ ମୋମୋ ବନେଇବା ପାଇଁ ପତ୍ରକୋବି ଓ ପିଆଜ, ବିଟ୍, ଗାଜର, କ୍ୟାପ୍ସିକମ୍ ଆପଣ ନେଇପାରିବେ। ଆପଣ ଚାହିଁଲେ ଏଥିରେ ପନିର ବି ଗ୍ରେଟ୍ କରିକି ପକାଇ ପାରିବେ। କୋବିକୁ ଚାହିଁଲେ ଆପଣ ଏମିତି ଛୋଟ ଛୋଟ କରି ପନିକିରେ କାଟିପାରିବେ କିମ୍ବା ଛୁରୀରେ କାଟିପାରିବେ କିମ୍ବା ବଡ଼ ବଡ଼ ଖଣ୍ଡ କରି ଗ୍ରାଇଣ୍ଡରରେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, କିମ୍ବା ତାକୁ ହାତ ଗ୍ରାଇଣ୍ଡର ଗୋଟେ ଅନଲାଇନରେ ଆଭେଲେବଲ୍ ଅଛି, ସେଥିରେ ମଧ୍ୟ ପୂରେଇକି ଚପ୍ କରିପାରିବେ। ନହେଲେ ଆପଣ ଏମିତିଆର ଗୋଟେ ଇଏ ଗୋଟେ ଅଛି, ସେଥିରେ ଆପଣ କରିପାରିବେ। ସବୁ ଗାଜର ଫାଜର କାକୁଡ଼ି ଫାକୁଡ଼ି କରିପାରନ୍ତି। ସେଥିରେ କ'ଣ କରିବେ ନା, ଗାଜରକୁ କରିନେବେ ଭଲସେ, ଯେଉଁ ଛୋଟ ଛୋଟ ଯେଉଁ ତାର ହୋଲ୍ ଯାହା ଥାଏ ସେଥିରେ ଆପଣ କରିନେବେ ଗାଜରକୁ। ତାପରେ ବିଟ୍ ରୁଟ୍କୁ ମଧ୍ୟ ସେମିତି କରିନେବେ। ଆପଣ ଚାହିଁଲେ ପନିର ବି ସେଥିରେ ଗ୍ରେଟ୍ କରିପାରିବେ। ବହୁତ ବଡ଼ ବଡ଼ ଖଣ୍ଡ କରିବେନି, ମୋମୋରେ ରହିପାରିବ ନାହିଁ ମସଲା ଗୁଡ଼ାକ, ସେଥିପାଇଁ। ବିଟ୍ ରୁଟ୍, କ୍ୟାପ୍ସିକମ୍ ବି ଆପଣ ସେମିତି କରିପାରିବେ, କିନ୍ତୁ ମୁଁ କ୍ୟାପ୍ସିକମ୍କୁ ପନିକିରେ କାଟି ନେଇଛି ଓ ପିଆଜକୁ ମଧ୍ୟ ପନିକିରେ କାଟି ନେଇଛି। ଆପଣ ଚାହିଁଲେ ଛୁରୀରେ କାଟିପାରିବେ, ପନିକିରେ କାଟିପାରିବେ, ହାତ ଗ୍ରାଇଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ପନିର ପକାଇ ପାରିବେ, ପନିର ମୋମୋ। ଆଉ ଚିକେନ୍ ମୋମୋ କଲେ ତ ସେଥିରେ ଚିକେନ୍ କିମା ପଡ଼େ, ସେଥିପାଇଁ ଗୋଟେ ଏଇଟା ଭେଜ୍ ମୋମୋ। ପିଆଜକୁ ମଧ୍ୟ ଚୁନ ଚୁନ କରି କାଟି ନେବେ, ବେଶୀ ବଡ଼ ବଡ଼ ଖଣ୍ଡ ରଖିବେ ନାହିଁ, ଛୋଟ ଛୋଟ ଖଣ୍ଡ ହିଁ ରଖିବେ। ପିଆଜକୁ ଆପଣମାନେ ଚାହିଁଲେ ପୁରା ଛୋଟ ଛୋଟ ଯେଉଁ ଗ୍ରେଟର୍ ଗୋଟେ ଅନଲାଇନ୍ରେ ଆଭେଲେବେଲ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଗ୍ରେଟ୍ କରିପାରିବେ। ଆପଣମାନଙ୍କୁ ବହୁତ କିଛି ସୁବିଧା ହେଇପାରିବ ମୋମୋ ବନେଇବା ପାଇଁ। ଏଥିରେ ଆଳୁ ଷ୍ଟଫିଂ ଦେଇ ମଧ୍ୟ ମୋମୋ ବନାଯାଏ। ଆପଣ ଯଦି ଆଳୁ ମସଲା ଯେମିତି କରିବେ, ସେମିତି ଅଟା ଦଳିକି ସେଥିରେ ସେ ଯେଉଁ ମସଲାକୁ ଭର୍ତ୍ତି କରି ଷ୍ଟିମ୍ କରିଦେବେ, ସେଇଟା ଆଳୁ ମୋମୋ ହେଇଗଲା। ପନିରକୁ ଭର୍ତ୍ତି କରିଦେଲେ ପନିର ମୋମୋ ହେଇଗଲା। ଚିକେନକୁ ଭର୍ତ୍ତି କରିଦେଲେ ଚିକେନ ମୋମୋ ହେଇଗଲା। ଆପଣ ଚାହିଁଲେ ଯେଉଁ ପ୍ରକାର ମୋମୋ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ଟି ପୁରା ଛୋଟ ସରୁ ସରୁ ଆକାରରେ କାଟି ନେଇଛି। ତାକୁ ପୁରା ଛୋଟ ଛୋଟ କରି କାଟି ନେଉଛି। ଆପଣ ବଡ଼ ରଖିବେନି, ସେଇଟାକୁ ପୁରା ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଏମିତି କରିକି ମୁଁ ସବୁ କାଟି ନେଇଛି। ତାପରେ କ'ଣ କରିବା? ଗୋଟେ ହେମଦସ୍ତାରେ 3 କୋଲା ରସୁଣ, 1 କୋଲା ଅଦା, ତାକୁ ଭଲସେ ଛେଚି ନେବେ। ଛେଚି ନେଇ ସାରିଲା ପରେ ତାକୁ ପୁରା ଚିକ୍କଣ କରି ଛେଚି ନେବେ, ଗ୍ରାଇଣ୍ଡର କରିବା ନାହିଁ। ତାପରେ ଗୋଟେ କଢ଼େଇରେ ତେଲ ନେଇଯାଇ ସେଥିରେ କ'ଣ କରିବେ ନା ରସୁଣ ଆଉ ଅଦାର ଯେଉଁ ଛେଚା ତାକୁ ପକାଇ ନେବେ। ତାପରେ କ'ଣ କରିବେ ନା ଗୋଟେ ଛୋଟ ସାଇଜ୍ର କିମ୍ବା ବଡ଼ ସାଇଜ୍, ଆପଣ ଯେତିକି ଚଟଣି ବନେଇବେ ତା ହିସାବରେ ଟମାଟୋକୁ ନେବେ। ଭଲସେ ରସୁଣ ଅଦାଟା ଭାଜି ହେଇଗଲା ପରେ ସେଥିରେ କ'ଣ କରିବେ ନା ଟମାଟୋକୁ 2 ଫାଳ କରି ପକାଇ ନେବେ। ଟିକେ ରେଡ଼୍ କରିକି ଛାଣିବେନି, ପୁରା ଏମିତି ପୋଡ଼ିବେ ନାହିଁ ଟମାଟୋକୁ, ଭଲ ଟେଷ୍ଟ ଆସିବେ ନାହିଁ, ଖରାପ ଟେଷ୍ଟ ଆସିଥାଏ। ଧ୍ୟାନ ରଖିବେ ସେଇ କଥାଟି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେ ନାହିଁ କି ଘୋଡ଼େଇବେ ନାହିଁ। ଦେଖନ୍ତୁ, ଆମର ଟମାଟୋଟି ଭଲସେ ଭାଜି ହେଇଯାଇଛି। ଏମିତି ଟିକେ ଟିକେ ଭାଜି ନେବେ। ଭାଜି ନେଲା ପରେ କ'ଣ କରିବେ ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ, ସେଥିରେ ସବୁ ସବୁ ଛାଣିକି ପକାଇ ନେବେ। ସେ ଯେଉଁ ରସୁଣ ଅଦା ସେଗୁଡ଼ିକ ମଧ୍ୟ ଯେଉଁ ଛେଚିଥିଲେ ପକାଇ ନେବେ। ତାପରେ କ'ଣ କରିବେ? 2ରୁ 3ଟି କଞ୍ଚା ଲଙ୍କା, ଆପଣ ରାଗ ଖାଇବା ହିସାବରେ ଆପଣ ଲଙ୍କା ଦେବେ। ଆପଣ ପିଲାମାନେ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ କମ୍ ଲଙ୍କା ଦେବେ, କାହିଁକି ନା ପିଲାମାନେ ଅଧିକ ଲଙ୍କା ଖାଇପାରିବେ ନାହିଁ। ସେଥିରେ ଟିକେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିନେବେ, ଟିକେ ମୋଟା ରଖିବେ ପେଷ୍ଟକୁ। ସେଇ ତେଲରେ ପୁଣି ଅଦା ରସୁଣ ଫୁଟାଇ ସେଥିରେ କ'ଣ କରିବେ ନା ଯେଉଁ ଆମେ ଯେଉଁ କାଟିଥିଲେ ଗାଜର, ବିଟ୍, କ୍ୟାପ୍ସିକମ୍, ବନ୍ଧାକୋବି, ତାକୁ ଭଲସେ ଭାଜି ନେବେ 2-3 ମିନିଟ୍। ଅଧିକ ଟିକେ ତେଲ ଦେଇଥିବେ, କମ୍ ତେଲ ଦେଲେ ଭଲ ଲାଗେ ନାହିଁ। ଅଧିକ ଟିକେ ତେଲ ଦେଇ ହାଇ ଫ୍ଲେମ୍ରେ ଭାଜିବେ। ଲୋ ଫ୍ଲେମ୍ କରିଦେଲେ କ'ଣ ହେବ ନା ଯେଉଁ ଆମେ ଲୁଣଟା ପକାଇବା ସେଥିରେ କୋବିରୁ ପାଣି ଛାଡ଼ି ଦେଇଥାଏ, ସେଥିପାଇଁ ବୋଲି ହାଇ ଫ୍ଲେମ୍ ରଖି ଲୁଣ ପକାଇବେ। ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରି ନେଇଛି। ତାକୁ ଭଲସେ ଭାଜିବେ। ସେଥିରେ ଦେବେ ଲଙ୍କା ଗୁଣ୍ଡ, ଯେହେତୁ ଆମେ ମରିଚ ପକାଇ ନାହିଁ। ଚଟଣିର ରାଗକୁ ଦେଖି ଆପଣ ମୋମୋର ଯେଉଁ ଷ୍ଟଫିଂର ରାଗଟା ଦେବେ। ତାପରେ ତାକୁ ଭଲସେ କଡ଼ା କରିକି ଭାଜି ନେବେ, ଟିକେ ରୋଷ୍ଟ କରିକି ଭାଜିବେ। ସେଥିରେ ହାଫ୍ ଚାମଚ ଯେଉଁ କରି ପାଉଡ଼ର ସେଇଟା ଦେବେ। ତାକୁ ଭଲସେ ଭାଜି ନେବେ। ଏମିତି ଭାଜି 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 ପୁରା କଡ଼ା କରିବେ, ଘୋଡ଼େଇବେ ନାହିଁ। ଦେଖନ୍ତୁ, ମସଲାଟି ଆମର ଏଇଭଳିଆ ହେବ, ଟିକେ ପାଣିଆ ରହିବ ନାହିଁ। ତାପରେ ଯେଉଁ ଆମେ ଅଟା ଚକଟି ଥିଲେ ସେ ଅଟାକୁ ଭଲସେ ଦଳି ନେବା। ଆପଣ ଚାହିଁଲେ ଟିକେ ଅଟା ପକାଇ ମଧ୍ୟ ଦଳି ପାରିବେ। ମୁଁ ଅଳ୍ପ ଟିକେ ଅଟା ପକାଇ ଦଳି ନେଇଥିଲି। ତାପରେ ସେଥିରୁ ଛୋଟ ଛୋଟ ଗୁଳା କରିନେବେ। ଗୁଳା ଛୋଟ ଛୋଟ ହିଁ କରିବେ, ବେଶୀ ବଡ଼ କଲେ ସେ ଯେଉଁ ପୁରୀ ଯେଉଁ କରାଯାଏ ନାହିଁ, ସେ ଟାଇପ୍ର ଗୁଳା କରିବେ। ତାଠୁ ବଡ଼ କିମ୍ବା ସାନ କରିବେ, ମିଡ଼ିୟମ୍ ଗୁଳା। ତାପରେ ତାକୁ ଏମିତି ପୁରା ଗୋଲ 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 କରି ଗଢ଼ି ନିଅନ୍ତୁ। ମୁଁ 1 କପ୍ ଅଟାରେ କରିଛି, ଆପଣ ଚାହିଁଲେ ବେଶୀ ଆମାଉଣ୍ଟର ମଧ୍ୟ କରିପାରିବେ। ବେଶୀ ମାତ୍ରାରେ ପୁର କରିକି ସେଥିରେ ଆଳୁ ପୁର ବି ଦେଇପାରିବେ, ଆଉ ଆପଣଙ୍କ ଇଚ୍ଛା। ଆଉ ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ିକ ଗୁଳା କରିନେଇଛି। ତାପରେ କ'ଣ କରିବେ ନା ଟିକେ ଟିକେ ଅଟା ଦେବେ, ନହେଲେ ସେମିତି ମଧ୍ୟ ଆପଣ ବେଲି ପାରିବେ। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସମାନିଆ କରିକି ସେଥିରେ କ'ଣ କରିବେ ନା ଟିକେ ପୁର ଦେବେ। ପୁର ଦେଲା ପରେ ଦେଖନ୍ତୁ ମୁଁ କେମିତି ମୋମୋ ଗଢ଼ୁଛି। ଆପଣ ଚାହିଁଲେ ଏମିତି ଡେଙ୍ଗ ସାଇଜ୍ର ଗଢ଼ି ପାରିବେ, ନହେଲେ ଆପଣ ଆଉ ଗୋଟେ ଦେଖିଥିବେ ବଜାରରେ ମିଳେ ଗୋଲ ଗୋଲ ଟାଇପ୍ର ମୋମୋ। ଏବେ ତ ମୋମୋର ଗୋଟେ ଇଏ ମେସିନ୍ ଆସିଗଲାଣି, ଛାଞ୍ଚ ଯେଉଁ କହୁଛନ୍ତି, ସେ ଛାଞ୍ଚ ନହେଲେ ଅନଲାଇନ୍ରୁ ଅର୍ଡ଼ର କରିଥିବେ ବୋଲେ ଆପଣ ଭଲ ଭାବରେ ସେ ମୋମୋ ଷ୍ଟଫିଂ ଦେଇକି ଭର୍ତ୍ତି କରିକି ଆପଣ ସେଥିରେ ଭଲ ମୋମୋ ବନେଇ ପାରିବେ। ମୁଁ ଦେଖନ୍ତୁ ହାତରେ କରିଛି, ବହୁତ ସହଜ ଉପାୟରେ ହାତରେ କରିଥିବେ, ଆଉ ଆପଣ ଯିଏ ଦେଖି ପସନ୍ଦ କରୁଥିବ ତାର ଇଏ ଗୋଟେ ନିଆରା। ଆଉ ଆପଣ ଛାଞ୍ଚରେ ପିଠା କରିଥିବେ। ଦେଖନ୍ତୁ, ଏମିତି ଡିଜାଇନର ମୁଁ କରିନେଇଛି, ଆଉ ଗୋଲର ବି କେତେଟା କରିନେଇଛି, ସେପଟ ସାଇଜ୍ରେ ଅଛି। ଦେଖନ୍ତୁ, ଏବେ ସବୁ ତାକୁ ମୋମୋ ମୁଁ ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ କପ୍ ଅଟାରେ ଆମର 15ଟି ମୋମୋ କି 16ଟି ମୋମୋ ହେଇଯାଇଛି। ଆପଣ କ'ଣ କରିବେ, ଗୋଟେ ଇଡ଼ଲି ହାଣ୍ଡି ନହେଲେ ଯେଉଁ ଇଡ଼ଲି ଷ୍ଟିମର୍ ଯେଉଁ ନୁହଁ, ସେ ଷ୍ଟିମର୍ରେ କ'ଣ କରିବେ ନା ତେଲ ଟିକେ ଲଗାଇଦେବେ। ତାପରେ ସେ ମୋମୋ ଗୁଡ଼ିକ ବାହାର କରିକି ସବୁତକ ମୋମୋ ସାଇଜ୍ କରି ରଖିଦେବେ। ଲଗେଇକି ବେଶୀ ରଖିବେ ନାହିଁ, କାହିଁକିନା ଷ୍ଟିମ୍ ହେଲା ପରେ ଯେଉଁ ତାର ଯେଉଁ ଷ୍ଟିମ୍ଟା ବାଜେ, କ'ଣ ହୁଏ ନା ସବୁ ମୋମୋ ଲାଖିଯିବ ସବୁ ସମୟ। ତାପରେ ଯେଉଁ ପାଣିଟା ଯେଉଁ ଫୁଟେ, ଫୁଟି ସାରିଲା ପରେ ସେ ଷ୍ଟିମ୍ କରିବା ପାଇଁ ତା ଭିତରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଏମିତି ଘୋଡ଼େଇକି 15 ମିନିଟ୍ ଛାଡ଼ିଲା ପରେ କାଢ଼ିକି ଦେଖିବେ ଆପଣ ମୋମୋଟି ଷ୍ଟିମ୍ ହେଇଯାଇଥିବ। ତାପରେ କ'ଣ କରିବେ ନା ମୋମୋ ଗୁଡ଼ିକ ଷ୍ଟିମର୍ରୁ କାଢ଼ି ନେବେ। କାଢ଼ି ନେଇକି ତାକୁ ଟିକେ ଥଣ୍ଡା କରିବେ। ଗରମ ଗରମ କାଢ଼ିଲେ କ'ଣ ନା ଭାଙ୍ଗି ଯାଇପାରେ ମୋମୋ ଗୁଡ଼ାକ, କାହିଁକିନା ଅଟାରେ ଗଢ଼ା ହେଇଛି ନା, ଅଟା ହଉ କି ମଇଦା। କିନ୍ତୁ ଥଣ୍ଡା ହେଇସାରିଲା ହିଁ କାଢ଼ିବେ। ଥଣ୍ଡା ହେଇସାରି କାଢ଼ିଲା ପରେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆମର କେତେ ଗୁଡ଼ିଏ ମୋମୋ ଷ୍ଟିମ୍ ହେଇଛି ଆଉ କିଛି ଅଛି। ଏମିତି ଭାବରେ ଆପଣ ଷ୍ଟିମ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓଟି ଭଲ ଲାଗିଲେ। ରହୁଛି, ବାଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆରିସା ପିଠା। ଥରକରେ ପୁରା 100% ପରଫେକ୍ଟ ବନିବ। ଏହି ଭିଡ଼ିଓରେ ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନେ ଫଲୋ କରିବେ। ପ୍ରଥମେ କ'ଣ କରିବେ ନା 2 କପ୍ ଅରୁଆ ଚାଉଳ ନେଇଯିବେ। ତାପରେ ତାକୁ ଭଲସେ ଧୋଇକି ତାର ପୁରା ଧଳା ପାଣି ବାହାର କରିକି ତାକୁ ଓଭରନାଇଟ୍ ପାଇଁ ବତୁରେଇ ରଖିବେ। ଦେଖନ୍ତୁ, ଏବେ ଆମ ଚାଉଳ ଭଲ ଭାବରେ ବତୁରି ଯାଇଛି। ତାପରେ କ'ଣ କରିବେ, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ। ଛାଣି ନେଲା ପରେ ତାର ସବୁତକ ପାଣି ନିଗିଡ଼ି ଯିବ। ଗୋଟେ ଲୁଗା କି ଗାମୁଛାରେ, କଟନ୍ ଲୁଗା କି ଗାମୁଛାରେ ତାକୁ ଭଲ ଭାବରେ ଶୁଖେଇ ଦେବେ, ଯେମିତି ଖାଲି ପାଣି ତକ ମରିଯିବ। ଚାଉଳକୁ ଜମା ବି ଖରାରେ ଶୁଖେଇବେ ନାହିଁ, କାହିଁକି ନା ଖରାରେ ଶୁଖେଇଲେ ଭଲ ପିଠା ହୁଏ ନାହିଁ। ସେଥିପାଇଁ ଆପଣ ଫ୍ୟାନ୍ ତଳେ ଗୋଟେ 10 ମିନିଟ୍ ଭଳିଆ ଶୁଖେଇ ଦେବେ। ଦେଖନ୍ତୁ, ଆମ ଚାଉଳଟି ବହୁତ ଭଲ ଭାବରେ ଶୁଖିଯାଇଛି। ଆକୁ ଆମେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡିଙ୍ଗ କରିବେ ଯେମିତି ପୁରା ଫାଇନ୍ ପାଉଡ଼ର ହେବ। ତାପରେ କ'ଣ କରିବେ ନା ସେଇଟାକୁ ଭଲସେ ଚଲାରେ ଚଲେଇ ନେବେ। ଆପଣ ଚାଉଳ ଚୁନା ଚଲେଇବା ପାଇଁ ପୁରା ପତଳା ଜାଲିର ବ୍ୟବହାର କରନ୍ତୁ, ତାହେଲେ ଯାଇ ଆରିସା ପିଠାଟି ଭଲ ବନିଥାଏ। ଯେତିକି ଆମେ ଚାଉଳ ବତୁରେଇଥିଲେ ସବୁତକକୁ ଗ୍ରାଇଣ୍ଡର କରି ସେଥିରେ ଚୁନା କରି ଚଲେଇ ନେବେ। ଦେଖିବେ ଚୁନାଟି ଏମିତି ବାନ୍ଧିଲେ ବାନ୍ଧି ହେଇଯାଉଥିବ। ଏମିତି ଚୁନା ହେଲେ ଜାଣିବେ ଆପଣଙ୍କ ପିଠା ପରଫେକ୍ଟ ବନିବ। ଯିବା ନେକ୍ସଟ, ତାପରେ ଯିବା ନେକ୍ସଟ ଷ୍ଟେପକୁ। ଗୋଟେ କଡ଼େଇ ବସେଇ ସେଥିରେ ହାଫ୍ କପ୍ ପାଖାପାଖି ପାଣି ଦେବା। ସେଇଥିରେ ଦେଖନ୍ତୁ, ଆମେ 2 କପ୍ ଚାଉଳ ନେଇଥିଲେ, ସେଥିପାଇଁ 1 କପ୍ ମୁଁ ଗୁଡ଼ ଦେଉଛି। ଆପଣ ଯଦି ପାଣିଆ ଗୁଡ଼ ହୋଇଥାଏ 1 କପ୍ ହିଁ ଲାଗେ। ତାକୁ ଭଲସେ ଗୋଳେଇ ଗୋଳେଇ ପାଗ କରିବେ। ପାଗଟା ଦେଖନ୍ତୁ, ତାଟିଆରେ ପୁରା ଏମିତି ବସିଯିବ, ଏମିତି ଗୋଟେ ହେଲେ ଟିକେ ଟିକେ ଧରି ହେଉଥିବ, ଜାଣିବେ ପାଗଟି ପରଫେକ୍ଟ ଅଛି। ଏମିତି ପୁରା ଗୋଟେ ହେଇଯିବ, ପୁରା ଏମିତି ଚକୋଲେଟ୍ ପରି ଲାଗିବ। ଆଠୁ ବେଶୀ ହାର୍ଡ଼ ପାଗ କରିବେ ନାହିଁ। ସେ ପାଗରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଗୋଳେଇବେ। ଧ୍ୟାନ ରଖନ୍ତୁ, କେବେ ବି ଜାଳ ଦେଇ କେବେ ବି ଘାଣ୍ଟିବେନି, ଗ୍ୟାସ୍ ବନ୍ଦ କରିକି ଘାଣ୍ଟିବେ। ଚୁନା ପକାଇ ଭଲ ରକମ ଜନ୍ତନ୍ତୁ। ଦେଖନ୍ତୁ, ଆପଣ ଜନ୍ତଣିଟା ଏକଦମ ପୁରା ପରଫେକ୍ଟ ହେଇଛି। ଏମିତି ଅଳ୍ପ ଅଳ୍ପ ଚୁନା ପକାଇ ଗୋଳେଇବେ, କାହିଁକି ନା ଅଧିକ ଚୁନା ପକାଇ ଗୋଳେଇବେ ଯଦି ବିଣ୍ଡା ପଡ଼ିଯିବ। ଗୋଳା ଗୋଳା ହେଇଗଲେ ଆପଣ ଭଲସେ ତାକୁ ଜନ୍ତି ପାରିବେ ନାହିଁ। ଆବଶ୍ୟକ ଅନୁସାରେ ଚୁନା ଦିଅନ୍ତୁ, ଭଲ ରକମ ଜନ୍ତନ୍ତୁ। ବେଶୀ ମୋଟା କରିବେ ନାହିଁ କି ବେଶୀ ପାଣିଆ କରିବେ ନାହିଁ ଜନ୍ତନୀକୁ। ଦେଖନ୍ତୁ, ମୋତେ ଆଉ ଥରେ ଚୁନା ସର୍ଟେଜ୍ ପଡ଼ିଲା, ସେଥିପାଇଁ ପୁଣି ଥରେ ଆଉ ଥରେ ମୁଁ ଟିକେ ଏମିତି ଟିକେ ଟିକେ ଚୁନା ପକାଇ ଗୋଳେଇବେ, ଏକା ସଙ୍ଗେ ଚୁନା ଦେବେ ନାହିଁ। ଦେଖନ୍ତୁ, ଏ ଜନ୍ତନୀଟା ଏମିତି ବେଶୀ ନୁହଁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ଦେବା। ତାପରେ ଯିବା ନେକ୍ସଟ ଷ୍ଟେପକୁ। ଗୋଟେ କଦଳୀ ପତ୍ର ଉପରେ କିଛି ତେଲ ପକାଇ ତାକୁ ଭଲସେ ଗ୍ରୀସ୍ କରିନେବା, କାହିଁକି ନା କଦଳୀ ପତ୍ର ଉପରେ ଯେଉଁ ଜନ୍ତନୀଟା ରଖିବେ ସେ ନ ଲାଖିବା ପାଇଁ ସେଥିରେ ଅଧିକ ଟିକେ ତେଲ ଲଗାଇବେ, ଭଲସେ ତେଲ ଲଗାଇବେ। ଓଡ଼ିଆ ଲୋକମାନେ ଜାଣିଥିବେ, ଯେହେତୁ କଦଳୀ ପତ୍ରରେ ଆମେ ଆରିସା ପିଠା ସବୁବେଳେ ବନାଉ, କଦଳୀ ପତ୍ର ହିଁ ସବୁଠୁ ସୁବିଧା ହୋଇଥାଏ। ସେଇଥିରେ ସବୁ ଜନ୍ତନୀକୁ ଟ୍ରାନ୍ସଫର୍ କରିନେବେ। ହାଲକା ହାଲକା ଉଷୁମ ଥିବ, ଆମେ ପିଠା ଗଢ଼ିବା। ସେଥିରେ ଏମିତି ଟିକେ ଟିକେ ଗୁଳା କରିନେଇ ସେଥିରେ ଏମିତି ଦାବି ଦାବି ସେଥିରେ ରାଶି ଲଗାଇ ମିଡ଼ିୟମ୍ ଗରମ ତେଲରେ ପିଠାକୁ ପକାଇବେ। ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଫୁଲି ଯାଉଛି। ଆପଣ ଭଲ ପିଠା ବନାଇବା ପାଇଁ 10ରୁ 15 ଘଣ୍ଟା ଚାଉଳକୁ ବତୁରାନ୍ତୁ। ତାକୁ ଟିକେ ଅଦଳିଆ କରି ଚୁନା କରନ୍ତୁ। ପାଗଟା ଆଉ ଆପଣ ଯେମିତି ହଉ ଗୁଡ଼ ପାଗଟା ଗୋଟେ ନରମ ଚକୋଲେଟ୍ ଭଳି ଲାଗିବ, ସେମିତି ପାଗ ହେଲେ ଆପଣଙ୍କ ପିଠା ପରଫେକ୍ଟ ବନିବ। ଦେଖନ୍ତୁ ଆମ ପିଠା କେମିତି ସୁନ୍ଦର ଭାବେ ବନିଯାଉଛି। ଏମିତି କରିକି ଆମେ ସବୁତକ ପିଠା ଛାଣିନେବା। ଛାଣିବାରେ ଆଉ ଗୋଟେ ଟିପ୍ସ ହେଲା, ଆପଣ ଯଦି ପିଠା ଛାଣୁଛନ୍ତି ମୋଟା ବାଲା କଢ଼େଇ ହିଁ ନେବେ, ରସବାଲା ମୋଟା ବାଲା କଢ଼େଇ ହିଁ ନେବେ, ତାହେଲେ ଯେ ଆପଣଙ୍କ ପିଠା ଭିତରୁ କଞ୍ଚା ରହିବ ନାହିଁ, ଉପରୁ ଇଏ ରହିବ ନାହିଁ, ପୋଡ଼ିବ ନାହିଁ। ଆପଣ ସେ ଇଏ ସେ ପିଠାଟି ଯେଉଁ ପକାଇବେ, ସେଇଟା ପକାଇଲା ମାତ୍ରେ ଫୁଲି ଆସିବା ଦରକାର। ଟିକେ ଫୁଲିଗଲେ ଲଉଟେଇ ଦେଲେ ଆର ପଟାଟି ପୁରି ଫୁଲିଯିବ। ଏମିତି ପିଠା ପର୍ବପର୍ବାଣି ମାନଙ୍କରେ ବନାନ୍ତୁ, ବହୁତ ସୁଆଦିଆ ଲାଗିଥାଏ। କାହିଁକିନା ମୁଁ କମ୍ ଚୁନା ଦେଇ ଜନ୍ତିଛି, ପିଠାଟି ଟିକେ ମିଠା ଲାଗେ ଓ ମୁସମୁସ ରୁହେ। ଆରିସା ପିଠା ମାସେ କିମ୍ବା 2 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ରଖି ଆପଣ ଖାଇପାରିବେ। ଦେଖନ୍ତୁ କେମିତି ପିଠା ଫୁଲି ଯାଉଛି। ଏମିତି ଗୋଟେ ଗୋଟେ କରି ସବୁ ପିଠା ଛାଣି ନେବେ। ଦେଖିବେ ସେଥିରେ ଆରିସା ପିଠା ନା ବହୁତ ତେଲ ଟାଣିକି ରଖେ। ତାକୁ କ'ଣ କରିବେ, ଗୋଟେ ଜାଲିଚାଟୁ ଉପରେ ପକାଇ ଏମିତି ପ୍ରେସ୍ କରିନେବେ, ଏକ୍ସଟ୍ରା ତେଲ ସବୁ ବାହାରିଯିବ। ସେଥିପାଇଁ ଯନ୍ତନୀ ବନେଇ ସାରିଲା ପରେ ଆପଣ ତାକୁ ଗୋଟେ ଗୋଟେ କରି ଏମିତି ବେଶୀ ମୋଟା କରି ଗଢ଼ିବେ ନାହିଁ କି ବେଶୀ ପତଳା କରି ଗଢ଼ିବେ ନାହିଁ, ମିଡ଼ିୟମ୍ ରଖିବେ। ଆଉ ସେଥିରେ ରାଶି ଲଗାଇଲେ ପିଠାଟି ବହୁତ ସୁନ୍ଦର ଭାବେ ଦେଖାଯାଇଥାଏ। ଏମିତି ପିଠା ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆମର ପିଠାଟି ବହୁତ ସୁନ୍ଦର ଭାବରେ ଫୁଲୁଛି, କାହିଁକିନା ପାଗ ଠିକ୍ ଅଛି ବୋଲି। ପାଗ ଯଦି ଟିକେ ଏପଟ ସେପଟ ହେଲେ ପିଠା ଖରାପ ହେବାଟା ଥୟ। ସେଥିପାଇଁ ଆପଣ ଯେଉଁ ପାଗଟା ବନେଇବେ, ସେ ପାଗଟା ଟିକେ ନରମ ଚକୋଲେଟ୍ ଭଳି ହେଇଥିବା ଦରକାର, ଓ ଚାଉଳ ଚୁନା ଯେଉଁ କରିବେ ସେଇଟା ଟିକେ ଅଦାଳିଆ ରହିବା ଦରକାର, ଓ ଆପଣ ତେଲଟା ମିଡ଼ିୟମ୍ ଗରମ ରହିବା ଦରକାର। ତାହେଲେ ଯେ ଆପଣଙ୍କ ପିଠା ପରଫେକ୍ଟ ବନିବ ବୋଲି ଆପଣ ଜାଣିବେ। ଏବେ ଗୋଟି ଗୋଟି କରି ମୁଁ ସବୁ ପିଠା ଛାଣି ନେଇଛି। ଆରିସା ପିଠା ବହୁତ ତେଲ ରୁହେ, ସେଇଥିପାଇଁ ଆମ ଘରେ ଯିଏ ବି ପିଠା ବନାନ୍ତି ସେମିତି ଜଲଚଟକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ ଆମ ପିଠା କେତେ ସୁନ୍ଦର ଦେଖାଯାଉଛି ରାଶି ଦିଆହେଇଛି ବୋଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିନି ଆରିସା ପିଠା। ଦେଖୁଛନ୍ତି ତ କେତେ ପରଫେକ୍ଟ ବନିଛି। ସେଥିପାଇଁ ବୋଲି କ'ଣ କରିଛି ନା, ମୁଁ ଗୋଟେ ଗିନା ଅରୁଆ ଚାଉଳକୁ ଗୁଣ୍ଡ କରି ନେଇଛି। ତାପରେ ମୁଁ ସେଥିରେ ଗୋଟେ ଗିନା ଚାଉଳ ପାଇଁ ଅଧ ଗିନା ଚିନି ନେଇଛି। ସେଥିରେ ନଡ଼ିଆ ଆପଣ ପକାଇ ପାରିବେ ଆପଣଙ୍କ ହିସାବରେ, ନହେଲେ କିଛି ପ୍ଲେନ୍ ବି ଆପଣମାନେ କରିପାରିବେ। ସେତିକି ଜିନିଷ ନେଲେ ହିଁ ଯାଇ ଆରିସା ପିଠା ହେବ। ପ୍ରଥମେ କ'ଣ କରିବେ ନା, ଗୋଟେ କଢ଼େଇ ବସାଇ ନେବେ। ସେଥିରେ କ'ଣ କରିବେ, ହାଫ୍ କପ୍ ପାଖାପାଖି ପାଣି ଦେବେ। ତାପରେ କ'ଣ କରିବେ, ଯେଉଁ ଗୋଟେ ଅଧା ଗିନା ଚିନି ନେଇଥିଲେ ସେଥିରେ ପକାଇ ତାକୁ ଭଲସେ ଫୁଟେଇବେ। ହାଇ ଫ୍ଲେମ୍ କରିଥିବେ, ଚିନିଟାକୁ ପୁରା ଏମିତି ଗୋଳେଇ ଗୋଳେଇ ଦେଉଥିବେ, କାହିଁକିନା ଚିନି ଜଲ୍ଦି ମିଶି ପାରିବେ ନାହିଁ ବୋଧେ ବୋଲି ତାକୁ ଭଲସେ ଘୋଡ଼େଇ ଘୋଡ଼େଇ ଘାଣ୍ଟୁଥିବେ। ଦେଖିବେ ଏମିତି ଫୁଟଣ ଆସିଲା ପରେ ଟିକେ ଚେକ୍ କରିବେ, ହାତକୁ ଟିକେ ଅଠା ଅଠା ଅଂଶ ପରି ଲାଗିବ। ତାଟିଆରେ ଏମିତି ଗୋଟେ ଠାରେ ଏକାଠି ହିଁ ରହିବ। ନରମ ଚକୋଲେଟ୍ ଭଳି ଆମକୁ ଏଠି ଦରକାର ନାହିଁ, କାହିଁକି ନା ଏଇଟା ହେଉଛି ଚିନି ଆରିସା। ଯଦି ସେମିତି ନରମ ଚକୋଲେଟ୍ ଭଳି କରିଦେଲେ ସେ ପିଠାଟି ବହୁତ ଟାଣ ହୋଇଯାଇଥାଏ। ସେମିତି ଖାଲି ଟିକେ କଡ଼େଇରେ ପକାଇ ଦେଖିବେ, ଆଉ ଆପଣ ହାତ ସାହାଯ୍ୟରେ ମଧ୍ୟ ଏମିତି ହାତରେ ଏମିତି ଅଠା ଅଠା ଟାଇପ୍ର ହେଲେ ସେମିତି ପାଗରେ ମଧ୍ୟ ଆପଣ ପକାଇ ଦେଖନ୍ତୁ ଏକାଠି ହେଇକି ରହିଯାଉଛି କେମିତି। ସେମିତି ପାଗ ହେଲେ ଜାଣିବେ ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ। ଆରିସା ପିଠା ବନାଇବା ପାଇଁ ପ୍ରଥମ ଟିପ୍ସ ହେଲା, ଚାଉଳକୁ ଆପଣ 10ରୁ 12 ଘଣ୍ଟା ବତୁରେଇ ତାକୁ ଚୁନା କରିନିଅନ୍ତୁ। ଆଉ ଯେତିକି ଚାଉଳ ନେଇଥିବେ ତାର ଅଧା ମାତ୍ରାରେ ଚିନି ନିଅନ୍ତୁ କିମ୍ବା ଗୁଡ଼ ନିଅନ୍ତୁ। ଅଧା ମାତ୍ରାରେ ଚିନି ନେଇ ସାରିଲା ପରେ ସେମିତି ଯଦି ପାଗ ହେଇ ପାଗ ଠିକ୍ ଅଠା ପାଗ କରିସାରିକି ସେଥିରେ କ'ଣ କରିବେ, ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଭଲ ରକମ ଗୋଳାନ୍ତୁ ବା ଜନ୍ତନ୍ତୁ। କେତେଜଣ କ'ଣ କରନ୍ତି, ଚିନି ପାଗଟି ବହୁତ ଭଲସେ କରିନଥାନ୍ତି। ନରମ ଚକୋଲେଟ୍ ଭଳି କରିଦେଲେ ପିଠାଟି ବେଶୀ କୁଡ଼କୁଡ଼ିଆ ପିଠା ଭଲ, ଯାହାକୁ ବେଶୀ ଟିକେ କୁଡ଼କୁଡ଼ିଆ ପିଠା ଭଲ ଲାଗେ ସେ ଟିକେ କୁଡ଼କୁଡ଼ିଆ ପାଗ କରନ୍ତି, ଓ ଯାହାକୁ ଟିକେ ନରମ ପିଠା ଭଲ ଲାଗେ ସେ ନରମ କରନ୍ତି। ଆମେମାନେ ସିନା ଖାଇଦେବା, ବୁଢ଼ାବୁଢ଼ୀ ବୟସ୍କ ଲୋକ ସେମାନେ ତ ଟାଣ ପିଠା ଖାଇପାରିବେ ନାହିଁ। ସେଥିପାଇଁ ବୋଲିକି ମୁଁ ଟିକେ ନରମ ପାଗ କରିଛି। ନରମ ପାଗ, ଆପଣ ଚାହିଁଲେ ଟାଣ କୁଡ଼କୁଡ଼ିଆ ପିଠା ଭଲ ଲାଗେ ଯଦି ସେ ଯେଉଁ ଚିନି ପାଗଟାକୁ ନରମ ଚକୋଲେଟ୍ ଭଳି କରିଦେଲେ ବହୁତ ଭଲ ପିଠା ହୋଇଥାଏ। ଆଉ ଚାଉଳ ଚୁନା ଏମିତି ବି ଟିକେ ଟିକେ ପକାଇ ହିଁ ଘାଣ୍ଟିବେ। ବହୁତ ସାରା ପକାଇ ଘାଣ୍ଟିବେ ମାନେ ସେ ଭିତରେ ବିଣ୍ଡା ହେଇଯିବ ବା କଞ୍ଚା ରହିଯିବ ଚୁନା। ସେଥିପାଇଁ ଅଳ୍ପ ଅଳ୍ପ ପକାଇ ଭଲସେ ଘାଣ୍ଟିବେ। ସେଥିରେ କ'ଣ କରିବେ, ଆପଣ ଚାହିଁଲେ ଘିଅ ପକାଇ ପାରିବେ, ପାନମହୁରି ପକାଇ ପାରିବେ, ଅଳେଇଚ ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଇନି ସେଥିରେ। ସେଥିରେ କେବଳ ପଛରେ ନଡ଼ିଆ ଆଡ଼୍ କରିବି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯନ୍ତନୀଟା ଏମିତି ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସେମିତି ଯନ୍ତନୀ ହେଇଥିବା ଦରକାର। ଚଟୁରେ ଯେମିତି ଉପରକୁ ଟେକିବେ, ଦେଖିବେ ସେ ଧୀରେ ଧୀରେ ତଳକୁ ବୋହି ଆସିବ, ସେତେବେଳେ ଯାଇ ଆପଣ ଯନ୍ତନୀ ପରଫେକ୍ଟ ଅଛି ବୋଲି ଜାଣିବେ। ସେଥିରେ ଦେଖନ୍ତୁ, ଏବେ ମୁଁ ନଡ଼ିଆକୁ ଆଡ଼୍ କରିନେଇଛି। ନଡ଼ିଆ ପକାଇଲେ କ'ଣ ହୁଏ ନା, ପିଠାଟି ଭାରି ସୁଆଦିଆ ଲାଗିଥାଏ। ଆପଣ ଚାହିଁଲେ ବାଦାମକୁ ଖଣ୍ଡ ଖଣ୍ଡ କରି ପକାଇ ପାରିବେ, କାଜୁକୁ ଚପ୍ କରି ପକାଇ ପାରିବେ, ବହୁତ ଭଲ ଲାଗିଥାଏ। ଆପଣଙ୍କ ଅନୁସାରେ ଆପଣ ଯାହା ମିଶାଇ ପାରିବେ, କିନ୍ତୁ ଚିନି ଓ ଚାଉଳର ମାପଟା ଆପଣମାନେ ଠିକ୍ ନେବାର ଦରକାର। ଚିନି ଅଧିକ ହେଇଯିବ ମାନେ ସେ ଆଉ ପିଠା ଭଲ ହୋଇନଥାଏ, ଓ ଚାଉଳ ଚୁନା ଖଦଡ଼ା ହେଲେ ମଧ୍ୟ ସେ ପିଠା ଭଲ ହୋଇନଥାଏ, କିମ୍ବା ସେ ଚାଉଳ ଯଦି ଶୁଖି, ଚାଉଳ ଚୁନା ଯଦି ଶୁଖିଯାଏ, ଚାଉଳ ପିଠା ଯେଉଁ ଭଲ ହୋଇନଥାଏ। ଏମିତି ଯନ୍ତଣୀ ହେଇସାରିଲା ପରେ କ'ଣ କରିବେ ନା, ଗୋଟେ କଂସା କିମ୍ବା ଗୋଟେ ତାଟିଆରେ ତେଲ ଲଗାଇ ସେଥିରେ ସବୁ ଯନ୍ତନୀକୁ ପକାଇଦେବେ। ଦେଖନ୍ତୁ, ଯନ୍ତନୀ ଟିକେ ଥଣ୍ଡା ହେଇସାରିଲା ପରେ କେମିତି କାଠୁଆ ହେଇଯାଉଛି। ଆପଣ ପୁରା ଘାଣ୍ଟି ଘାଣ୍ଟି ନେଲେ, ଥଣ୍ଡା ହେଇସାରିଲା ପରେ ସେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ହିଁ ଆପଣ ପିଠା ଛାଣିବେ। ତାପରେ ମୁଁ କ'ଣ କଲି, ଗୋଟେ କଢ଼େଇ ବସେଇ ସେଥିରେ ଟିକେ କମ୍ ତେଲ ଦେଇଛି। ବହୁତ ତେଲ ଦେଲେ, କମ୍ ତେଲରେ ହିଁ ହେଇଯିବ, ବହୁତ ତେଲ ଦେବା ଦରକାର ନାହିଁ। ଏମିତି ଗୋଟେ ଛୋଟ ଗୋଳା କରିକି ସେଥିରେ ପକାଇ, ସେ ପକଉ ପକଉ ଯେମିତି ଉପରକୁ ଉଠି ଆସିବ ତେଲରେ। ଯଦି ଆପଣ ସେଇଟା ଯେଉଁ ଉପରୁ ଉଠିକି ଆସୁନି, ତାହେଲେ ପକାଇବେ ନାହିଁ। ଉଠିକି ଆସୁଛି ଯଦି, କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ତେଲଟାକୁ ରଖିବେ। ସେଥିରେ କ'ଣ କରିବେ ନା, ଚିନି ଆରିସାକୁ ଏମିତି ଥାପିକି, ହାତରେ ଥାପିକି ଆରିସା ପିଠା ଗଢ଼ିପାରନ୍ତି। ଆପଣ ଚାହିଁଲେ କଦଳୀ ପତ୍ର ଉପରେ, ବଟର୍ ପେପର୍ ଉପରେ, ନହେଲେ ପଲିଥିନ୍ ଉପରେ ଆପଣ କରିପାରିବେ। ମୋତେ ହାତରେ ଟିକେ ଲାଗିଲା ହେଇଛି, ସେଥିପାଇଁ ବୋଲି ମୁଁ ହାତରେ ଗଢ଼ିବା ଷ୍ଟାର୍ଟ କରିଦେଇଥିଲି। ପ୍ରଥମ ପ୍ରଥମ ଆପଣ ପିଠା ବନେଇଲା ପର୍ଯ୍ୟନ୍ତ ଟିକେ ହାତ ଯନ୍ତଣୀ ଆପଣଙ୍କୁ ଟିକେ ପାଣିଆ ଲାଗିପାରେ। ସେ ରହିଲା ପରେ ପୁରା ପଛକୁ ପୁରା ଟାଣ ହୋଇଯାଏ। ସେଥିପାଇଁ ମୁଁ ଟିକେ କମ୍ ଚୁନା ପକାଇ କରିଛି। ଆପଣଙ୍କୁ ଯଦି ଟିକେ କୁଡ଼କୁଡ଼ିଆ ପିଠା ଭଲ ଲାଗେ, ସେ ପାଗ ଟିକେ ଟାଣ କରିଦେବେ, ତାପରେ ସେଥିରେ ଚୁନା ଟିକେ ଅଧିକ ଦେଇଦେବେ, ପୁରା ପତଳା ପତଳା କରିକି ଛାଣିବେ, ମାନେ ସେ କୁଡ଼କୁଡ଼ିଆ ପିଠା ହେବ, ଯାହାକୁ ଟିକେ ମୁଡ଼ୁ ମୁଡ଼ୁ ହେଲେ ଭଲ ଲାଗେ। ତାପରେ ଏମିତି ଗୋଟେ ତାଟିଆ ଉପରେ ତେଲ ଲଗାଇ ସେଥିରେ କିଛି ରାଶି ପକାଇ, ତା ଉପରେ ଯନ୍ତଣୀଟା ପକାଇ, ତା ଉପରେ ଆଉ ଥରେ ରାଶି ପକାଇ ତାକୁ ଭଲସେ ଥାପିବେ। ଥାପିଲା ବେଳକୁ ବେଶୀ ପତଳା କରିବେ ନାହିଁ। ଯାହାକୁ ନରମ ପିଠା ଭଲ ଲାଗେ, ସେ ଥାପିଲା ବେଳକୁ ପତଳା କରିବେ ନାହିଁ, ଟିକେ ମୋଟା ନୁହଁ, ଟିକେ ପତଳା ନୁହଁ, ସେମିତି ପିଠା କରିବେ। ତାପରେ ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଦେଖାଯାଉଛି। ସେମିତି କରିକି ଆପଣ କ'ଣ କରିବେ ନା, ଏମିତି ତେଲରେ ଛାଡ଼ିବେ। ଦେଖନ୍ତୁ, ପକଉ ପକଉ କେମିତି ସେ ପିଠାଟି ଉପରକୁ ଫୁଲି ଆସିଲାଣି। ଏମିତି ହେଲେ ଜାଣିବେ ଆପଣ ପିଠାଟି ପୁରା ପରଫେକ୍ଟ ବନିବ। ଆପଣ ସେ ଚାଉଳ ଜମା ବି ଖରାରେ ଶୁଖେଇବେନି। ଚାଉଳ ଯଦି ଖରାରେ ଶୁଖେଇଦେବେ, କ'ଣ ହେବ ନା, ସେଥିରେ ସବୁତକ ପାଣି ମରିଯିବ, ଭଲ ପିଠା ହୋଇନଥାଏ। ସେଥିପାଇଁ ବୋଲି ଆପଣ କୌଣସି କପଡ଼ା ଉପରେ ଖେଳିକି ହିଁ ତାକୁ ଗ୍ରାଇଣ୍ଡର୍ କରିବେ ବା ହେମଦସ୍ତାରେ ଗୁଣ୍ଡ କରିବେ। ହେମଦସ୍ତାରେ ଗୁଣ୍ଡ କଲେ ବହୁତ ଭଲ ପିଠା ହୋଇଥାଏ, କିମ୍ବା ଢିଙ୍କି କୁଟା ଚୁନାରେ ମଧ୍ୟ ବହୁତ ଭଲ ପିଠା ହୋଇଥାଏ। ଆପଣ ଚାହିଁଲେ ଏମିତି ହାତରେ ରାଶି କିଛି ଦେଇ, ତା ଉପରେ ଯନ୍ତଣୀ ଦେଇ, ତା ଉପରେ ଆଉ ଟିକେ ରାଶି କ'ଣ ଥାପି ଦେଇକି, ଟିକେ ମୋଟା ରଖିକି ଥାପି ଆପଣ ପିଠା ଗଢ଼ିପାରିବେ। ସବୁ ପିଠା ଏମିତି ଛାଣିବେ ତେଲରେ, ମିଡ଼ିୟମ୍ ଗରମ ତେଲରେ ହିଁ ଛାଣିବେ। ବେଶୀ ହାଇ ଫ୍ଲେମ୍ କରିବେ ମାନେ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ। ସେଥିପାଇଁ ବୋଲେ ଆପଣ ଟେମ୍ପରେଚର୍ ପ୍ରପର୍ଲି ମେଣ୍ଟେନ୍ କରିବେ। ଦେଖନ୍ତୁ, ଆମ ପିଠା କେମିତି ବହୁତ ଭଲ ଭାବରେ ଫୁଲି ଯାଉଛି। ଆପଣ ଚାହିଁଲେ ସେ ଉପରେ ସେ ଯନ୍ତଣୀରେ ଟିକେ ନଡ଼ିଆ କୋରା ବି ପକାଇ ପାରିବେ। ଆପଣ ଯାହା ଇଚ୍ଛା ତାହା ପକାଇ ପାରିବେ, କାଜୁ, ବାଦାମ, କିସମିସ୍ ଇତ୍ୟାଦି ଯାହା କିଛି ପକାଇ ପାରିବେ। ଦେଖନ୍ତୁ, ପିଠାଟି ଆମର ପକଉ ପକଉ ଫୁଲି କେମିତି ଗୋଲ୍ଡେନ୍ ହେଇ ଆସିଲାନି। ଗୁଡ଼ ଆରିସା ପିରି ଆକୁ ପୁରା ରଙ୍ଗ କରି କେବେ ଛାଣିବେ ନାହିଁ, ଛାଣିଲେ ଟାଣ ହୋଇଯିବ ପିଠା। ସେଥିପାଇଁ ଟିକେ ଧଳା ଥିବା ହିଁ କାଢ଼ିଦେବେ। ଆପଣ ଯଦି ପ୍ରଥମ ଥର ପିଠା ବନାଉଛନ୍ତି, ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ। ଆପଣ ଯେଉଁ ଚୁନା ପକାଇ ଜନ୍ତିବେ, ସେ ତ ଆଉ ଘର ଲୋକଙ୍କର ହେଲ୍ପ ନେଇକି ସେ ଚୁନା ଜନ୍ତି ପାରିବେ। ଆଉ ଛାଣିଲା ବେଳେ ଜଣେ ଏମିତି ଥାପି ଥାପି ଆରିସା ପିଠା ଦେବ, ଆଉ ଜଣେ ଏମିତି ଛାଣି ଛାଣି ଦେଲେ ଆପଣଙ୍କ କାମଟି ଶୀଘ୍ର ହୋଇଥାଏ। ସେଥିପାଇଁ ହେଲେ ଆରିସା ପିଠା ବନେଇଲା ବେଳେ ବହୁତ ଧ୍ୟାନର ସହିତ ଦେଖିବାକୁ ପଡ଼େ ଚିନିର ପାଗ ଓ ଚାଉଳ ଚୂନା ଆଉ ପିଠା ଛାଣିବା, ଏ ତିନିଟା ଆପଣ ପ୍ରପର୍ଲି ମେଣ୍ଟେନ୍ କରିବେ। ଏମିତି ଗୋଟିଏ ଗୋଟିଏ ପିଠା ପକାଇ ଛାଣୁଛୁ। ଯଦି ଆପଣଙ୍କ ଯଦି ବଡ଼ କଢ଼େଇ ହେଇଥିବ, ସେଥିରେ ଆମର 2ଟି କି 3ଟି ପିଠା। ଦେଖନ୍ତୁ ଆମ ପିଠାଟି କେତେ ଭଲ ରହିଛି, ରାଶି ପଡ଼ିଛି ବୋଲି। ଜୟ ଜଗନ୍ନାଥ।